ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଉପରେ କାଳ୍ପନିକ ଅଟେ। ଆମେ ମିଛି ମିଛିକା ତିଆରି କରିଥିଲୁ। ଆକୁ କେହି ଦେହକୁ ନିଅନ୍ତୁନି, ଯଦି ଦେହକୁ ନେଇ କଷ୍ଟ ଅନୁଭବ କରିବେ ସେଥିପାଇଁ କେବଳ ମୋଟା ଦାୟୀ। ଇଏ ହେଲେ ରଥ ସାମଲ ଉର୍ଫ ନଡ଼ିଆ। ଏହାକୁ କ'ଣ ପାଇଁ ନଡ଼ିଆ ଡକାଯାଉଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି ମୁଁ କହିବିନି, ମତେ ଲାଜ ଲାଗୁଛି। ବାଲିକି ବୁଝୁଛି ପାଳ ସୁନେନା କହିଥିଲେ ଏଠି ଦିନ ବେଳା ଭୂତ ବାହାରୁଛି। ଭାଇ କ'ଣ କରୁଛୁ? ଆରେ ଏଇଟା ଗେମ୍ ଖେଳୁଛି, ଗେମ୍ ଖେଳି ପଇସା ଇନକମ୍ କରୁଛି। ଆରେ ହଁ, ଆରେ ଦେଖେ, ଯଦି ତୁ ଘରେ ବସିକି ପଇସା ଇନକମ୍ କରିବାକୁ ଚାହୁଁଛୁ ତାହେଲେ ଗେମ୍ ଖେଳେ ଫର୍ନ ଅନ୍ ଆପ୍। ଆଉ ସେଥିରେ ଗେମ୍ ଖେଳିବୁ ଯେଉଁଥିରେ କି ତୁ ପଇସା ଇନକମ୍ କରିପାରିବୁ ମାସକୁ, ଯେମିତିକି ଗୋଟେ ସିଙ୍ଗିଲ ସିଙ୍ଗିଲ ଡବଲ ଡବଲ ଟ୍ରିପଲ ଏଇ ଭାବରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମାସକୁ ତୁ ଇନକମ୍ କରିପାରିବୁ। ଆଉ ସିମ୍ପଲି କହିବାକୁ ଗଲେ ଏଥିରେ ତତେ ଥର ମାତ୍ର ଇନଭେଷ୍ଟ କରିବାର ଅଛି 20 ଟଙ୍କା, 20 ଟଙ୍କା 40, 40, 80, 80 ରୁ 1000, 1000 ରୁ ତାର ଆଗକୁ କେମିତି 100,000 ଟଙ୍କା ତୁ ମାସକୁ ତୁ ଇନକମ୍ କରିପାରିବୁ। ବହୁତ ବଢ଼ିଆ ଆପ୍ଟା। ପ୍ଲେ ଷ୍ଟୋର୍ରେ ଅଛି ଟି? ନା ରେ ଭାଇ, ପ୍ଲେ ଷ୍ଟୋର୍ରେ ନାହିଁ। ଆର ଗୋଟେ ଏପିକେ ଫାଇଲ୍ ଡାଉନଲୋଡ଼୍ କରିବୁ ଦେଖା। ହଁ ହଁ, ଏଇଟା ପଇସା ଯେଉଁ ଜିତିବି ସେଇଟା କେମିତି ୱିଡ୍ରଲ୍ କେମିତି କରିବି? ଆରେ ପଇସା ଜିତିଲେ ତାକୁ ପେଟିଏମ୍ ସାହାଯ୍ୟରେ ତୁ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବୁ। ବଢ଼ିଆ ବଢ଼ିଆ ଆପ୍ଟା ଖେଳିବୁ। ଆପଣମାନେ ବି ଫୋନ୍ ଆପ୍ ଡାଉନଲୋଡ଼୍ କରନ୍ତୁ, ଲିଙ୍କ ଡେସ୍କ୍ରିପ୍ସନ୍ରେ ଅଛି। ଛଡ଼ୁ ସବିତା କେମିତି ଅଛି? ସିଏ ଭଲ। ଛଡ଼ୁ ଅସଲ କଥାଟା କହିବାକୁ ଭୁଲି ଯାଉଛି। ଆଉ କହୁନ, ଏ ଯୋଉ ରବିବାର ଆସୁଛି, 32 ପ୍ରକାର ଆଇଟମ୍ କରୁଛି, ଚାଇନାରୁ ମଗେଇଛି ମଟନ। ଆଚ୍ଛା କ'ଣ ପାଇଁ? ମୁଁ ୟୁଏସ୍ରେ ଚାକିରି କଲା, ଆଉ ପଇସାକୁ ଜଗିଲେ ହବ। ଆରେ ହେ ନଖି ନାନୀ ପୁଅ, ଛଡ଼ୁ ୟୁଏସ୍ରେ ଚାକିରି ପାଇଲା, ୟୁଏସ୍ଏ। ଆରେ ବଗିଆ ଏଠିକି ଆ, ଏଠିକି ଅତିଭକ୍ତି ଚୋର ଲକ୍ଷଣ ନା ଥା। ଆରେ ପୁଅ ଭଗିଆ, ଆରେ କହ ତୁ ଇଏ ଅବସ୍ଥା କହ, ଛେଳି ନୁନି ଭଳିଆ ଦାଢି, ଇଏ ନିଶ ରଖା ହେଇଛି, ଆଉ ଇଏ କଣ ତେରେ ନାମ କଟ? ତୁ ଏକ୍ଜାମ୍ ଦେଇଥିଲୁ ବା, କ'ଣ ପାସ୍ ହେଲୁ ନା ପୁଣି ଗଡ଼ି ପଡ଼ିଛୁ? ହଁ ସଡ଼ୁ ପୁଅ ଥର ପାସ୍ କରିଛି। ନା ମ ମିଛ ତାକୁ ଦେ, ଆରେ କହୁନୁ କେତେ ପରସେଣ୍ଟ ରଖିଲୁ କହ। 33% ରଖି ପାସ୍ କରିଛି। ପାସ୍ କରିଦେବି ତାହେଲେ। ହଁ ଭଲ ଭଲ ଭଲ। ଆରେ ହେ
তেত্রিশ পরসেন্ট রখিলু তোতে তোতে তো কুয়াড়ে কিছু মিলবনি, কলেজ বি তোতে কে দেবে আর তু করবু জীবনে। পাঠশাড় তো পড়ুনি, বাহাই যাওনু লাজবতী লাজবর না তু কিসে। আরে তো বড় বেরোজগার এ কি বা ঝিও দাওকি রে। টম আরে তো কম্পানি কি জব খালি আছে? এ আমার ভগিয়া ভাই ম, সে তো প্লস টু দুই থর ফেল হল, দেখে কোন জব। রখে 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 শুইবার জব আছে। আরে কম কৌছু চাকরি করবু না আর কবু? হ্যালো আরে বাড়া ঘরে আরে বাড়া ঘর ভঙ্গা লোক আইলে ঘর ভাঙ্গি এই বাপা সঙ্গে কথা হচ্ছে টিকে। সরু মতো কম ঘর ভঙ্গা কহিলা? না না সরু, তোমাকে কি ঘর ভঙ্গা কইপার? সে আমার পুরোনা ঘরটা ভাঙ্গা হব বলে কৌতা না ও বাপা নড়িয়া কু দেখি না হসিবু সাঙ্গ মান সহ হে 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 হবু মো করে কে রইবু যা মন্টু করে রইবু যা কোন আজ্ঞা আজি তো মো ঘরে তো পাই কোনসি জায়গা নাই মো ঘরে তো হলে সাত পর গুড নাইট
ବାପା ତମର ଏମିତି କେମିତି ହେଲା ବାପା? ବାଳ ତ ବାପା ନାହାନ୍ତି ରେ ବାଳ। ସାଙ୍ଗ କ'ଣ ହେଲା କହିଲୁ? ତତେ ଯୋଉ ବାଳ ବୁଢ଼ା ଘରୁ ବାହାର କରିଦେଲା, ମୁଁ ସବୁ ରାଗି ହେଇଥିଲୁ। ତାପରେ କ'ଣ ହେଲା କହିଲୁ? ସବୁ ବୁଢ଼ା ଜାଗା ଲୋକ ଠିକ କଲା, ଭେଣ୍ଡା ପଡ଼ ଘରୁ ବାହାର କରିଦେଲା। ବାଳ ତତେ କୋଉ ରଖିଛନ୍ତି କି? ବାଳ ତାର କିଛି କରିବାକୁ ପଡ଼ିବ। ବାଳ ଫିଲ୍ମ ଷ୍ଟାଇଲରେ ମାରିବା ତାକୁ। ବାଳ ଗୋଟେ ୱିକନେସ୍ ଖୋଜ ବୁଢ଼ାର, ଖୋଜ ବାଳ। ଆମ ଜାଣିଛୁ ନଡ଼ିଆ ଭିତରେ ପଲା ଡର ଡର ଚାଲିଗଲା। ସାଙ୍ଗମାନେ ତମମାନେ ମତେ ଏତେ ଭଲ ପାଅ ବୋଲି ମୁଁ ଜାଣିନଥିଲି। ଆଇ ଲଭ୍ ୟୁ ସାଙ୍ଗମାନେ।